Hello friends, welcome my YouTube channel Knowledge with Book। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଆଜି ଆମେ ଡିସ୍କସ୍ କରିବା, ଆପଣ ୟୁଜିସି ନେଟ୍ ଜିଆର୍ଏଫ୍ କେମିତି ଗୋଟେ ଭଲ ମାର୍କ ରଖି କ୍ରାକ୍ କରିପାରିବେ। ଏମିତି ତ ଆମର ଭଲ ମାର୍କ 60% ଉପରକୁ ହିଁ ଆମର କ'ଣ ଏସ୍ଏସ୍ବି ଏକ୍ଜାମ୍ ଯେଉଁମାନେ ବି ଦିଅନ୍ତି ଲେକ୍ଚରସିପ୍ ପାଇଁ, ତ 70%ରୁ 70% to 80% mark ତ ନିହାତି ଦରକାର। ତେଣୁକରି ଆପଣମାନେ ଏଇ ଯେଉଁ ବହିଟା ମୁଁ ଆପଣଙ୍କୁ ଆଜି ଡିସ୍କସ୍ କରେଇବି, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ଓଡ଼ିଆ ସାହିତ୍ୟ ଇତିହାସ, ଏଇଥିରୁ ଆପଣ 70% ମାର୍କ ବହୁତ ଭଲ ଭାବରେ ପାଇଯିବେ, ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ବହିଟିକୁ ପଢ଼ୁଛନ୍ତି, ସବୁ ପଏଣ୍ଟ ଗୁଡ଼ାକୁ ଭଲ ଭାବରେ ମୁଖସ୍ଥ କରିକି ଯାଉଛନ୍ତି। ତେଣୁକରି ଆପଣ 70% ମାର୍କ ଏଇ ବହିରୁ ହିଁ ପାଇଯିବେ। ଆପଣଙ୍କୁ ଆଉ କେଉଁ ବହିରୁ ଏତେ ଏତେ ସାରା ବହି ଯେଉଁ ରହିଛି, ତାକୁ ଡିସ୍କସ୍ କରିବା ଦରକାର ନାହିଁ। ବାକି ଯେଉଁ 30% ମାର୍କ, ସେଇଟା ଅନ୍ୟାନ୍ୟରୁ ଆସିବ। କିନ୍ତୁ 70% ମାର୍କ ମୁଁ ଗ୍ୟାରେଣ୍ଟି କହୁଛି, ଏଇଥିରୁ ଆସିବ। ସବୁ ପଏଣ୍ଟ ଗୁଡ଼ା ଦେଖନ୍ତୁ, ଏଇଠି ସୂଚୀପତ୍ର ଦିଆଯାଇଛି। ଆପଣଙ୍କୁ ଏତେ ଖୋଜିବାକୁ ପଡ଼ିବନି। ସବୁ ସୂଚୀପତ୍ର ଏଇଠି ଦେଖି ନିଅନ୍ତୁ। ତାପରେ ଯେଉଁ ବହିର ଆମର ଦେଇଛି, ସେଇ ୱାଇଜ୍ ଆପଣ ନୋଟ୍ କରିନେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯାକ ଗୋଟି ଗୋଟି କରି ନୋଟ୍ ଦିଆଯାଇଛି। ଆପଣଙ୍କୁ ଏତେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବନି। ତ ଏଇ ଗୋଟିଏ ବହି ପଢ଼ିକି ଆପଣ ଭଲ ଭାବରେ ନେଟ୍ ଜିଆର୍ଏଫ୍ କ୍ରାକ୍ କରିପାରିବେ। ଆପଣ ଏବେ ପିଜିର ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍, ଯେଉଁଥିରେ ବି ଅଛନ୍ତି, ଏବେଠୁ କ'ଣ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ପ୍ରିପାରେସନ୍ଟା। ଏ ବହିଟି ଅନଲାଇନ୍, ଅଫଲାଇନ୍ ଦୁଇଟାଙ୍କରେ ଆଭେଲେବଲ୍ ଅଛି। ଅନଲାଇନ୍ ଯଦି କିଣିବାକୁ ଚାହୁଁଛନ୍ତି, ତେଣୁକରି ମୁଁ ଲିଙ୍କ୍ ଦେଇଦେବି। ଯଦି ଅଫଲାଇନ୍ କିଣିବେ, ତାହେଲେ ପୁସ୍ତକ ଭବନ ଭୁବନେଶ୍ୱରରେ ମିଳିଯାଉଛି। ଆଇଦର ଆଉ ଯେଉଁଠି ମଧ୍ୟ ଆପଣ ପାଇବେ, ତାହେଲେ ଆଣିପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ବହିଟିକୁ ଆଣନ୍ତୁ, ପଢ଼ନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ପ୍ଲିଜ୍, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି, ମୁଁ ରିପ୍ଲାଏ ଦେବି। ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। Thank you.